ଇନ୍ଦ୍ରାବତୀ ବାମମୁଖ୍ୟ କେନାଲ ଡିଭିଜନ ଏକ କୁସୁମ ଖୁଣ୍ଟି କେନାଲ ଡିଭିଜନ ଅନ୍ତର୍ଗତ କନ୍ଦାଗୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ଅଧୀନରେ ଥିବା କାଶିବାହାଲ ପାଣି ପଞ୍ଚାୟତର ଶାଖା କେନାଲରେ ଗତ ମାସରେ ଜୈନକ ଠିକାଦାର କେନାଲ ପାର୍ଶ୍ୱ ବାଡ଼ କରିଥିଲେ। ତେବେ ବର୍ତ୍ତମାନ ରବି ଚାଷ ପାଇଁ କେନାଲରେ ପାଣି ଛାଡ଼ିଥିବା ବେଳେ ନିମ୍ନମାନର କାମ ଯୋଗୁଁ ପାଖାପାଖି 100 ମିଟର କେନାଲ ବାଡ଼ ଭାଙ୍ଗି ପାଣିରେ ପଡ଼ିଛି। ଅସୁବିଧା ତ ଆଜ୍ଞା ଆପଣ ଦେଖୁଛନ୍, ଇ ମାସେ କାମ ହେଇଛି କାମ ଇ ଆମର ଗୁନୁଗୁନିଆ କାଶିବାଲ ଗୁନୁଗୁନିଆ ଯେନ୍ କେନାଲ ଅଛେ ଶାଖା କେନାଲ ଇ କାମ ଇ ମାସେ ହେଇଛି। ଇଟା ହଉଛେ ଆଜ୍ଞା 20 କୋଟି ଟଙ୍କାର କାମ ହେ ସେ କାମ ଯେନ୍ ଭଳିଆ କରିଛନ୍ ଯେ କାମ ସମ୍ପୂର୍ଣ୍ଣ ନେଇ ହଉ ସେ ୱାଲ୍ଟା ପଡ଼ିଗଲା ନା। ଆର୍ ବର୍ତ୍ତମାନ ଆମର ହୁଡ଼ା ଫାର୍ବା ଉପରେ ଅଛେ, ଏବେ ହୁଡ଼ା ଫାରି ଦେଲା ବେଲେ ଆମର ଯେତେ ଅଛନ୍ ତଲିଆ ଚାଷୀ ଅଛନ୍ ଇନ ଶସହାୟ କରେବେ, ସବୁ ଧାନ ଏବେ ସବୁ ରୁଆ ଚାଲବା, ଏବେ ସବୁ ପଲା ପକେଇଛନ୍, କିଏ ବିହନ ପକେଇଛେ, ସବୁ ନଷ୍ଟ ହେଇଯିବା, ବର୍ବାଦ ହେଇଯିବା, ଏବେ ଚାଷୀମାନଙ୍କର ସମ୍ପୂର୍ଣ୍ଣ କ୍ଷତି ହେବା। ଆଉ ଇନ ଆମେ SDOକୁ ଯୋଗାଯୋଗ ବି କରୁ, ଯେଇ ଆଜ୍ଞା ଯୋଗାଯୋଗ କରୁ ଇନ୍ଦ୍ରାବତୀର, ସେମାନେ ଟୋଟାଲି ଆମର ଫୋନ୍କେ ରିସିଭ୍ ନି କରବାର୍, କି ଯେନ୍ ଜାଗାନ ଏତେ ଦୁର୍ନୀତି ହେଇଛି, କୋଡ଼ିଏଟା ଦୁର୍ନୀତି ହେଇଛି, ସେ ଜାଗାକେ ସେମାନେ ଟୋଟାଲି ନେଇ ଆସବାର୍। ଯାହା ତ ତାର ଅର୍ଥ ସେମାନେ ଇନ ସମ୍ପୂର୍ଣ୍ଣ ସାମିଲ ଅଛନ୍, ଇନ ଠିକାଦାର ସହିତ ସେମାନେ ମିଶିକରି ପୁରା ଛୁଚା ସିମେଣ୍ଟ ଜାଗାରେ ଛୁଚା ବେଲ ଗୋଡ଼ିକ ଦି କରି ୱାଲ୍ ବନେଇଥିଲେ, ଯାହାଫଳରେ ପାଣି ଆସିଲାକେ ସେ ୱାଲ୍ଟା ପଡ଼ିଗଲା। ଚାଷୀମାନେ ଏବେ ଜମି ପ୍ରସ୍ତୁତି ସହ ରବି ଚାଷ ପାଇଁ ତଳି ପକାଇଥିବା ବେଳେ କେନାଲ ଦୁର୍ବଳ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି। ଏଣୁ ଚାଷୀ ଚିନ୍ତାରେ ରହୁଥିବା ବେଳେ ପ୍ରତିବର୍ଷ କେନାଲର ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ଓ ରକ୍ଷଣାବେକ୍ଷଣ ଅଭାବରୁ କେନାଲ କାମରେ ଅନିୟମିତତା ଦେଖିବାକୁ ମିଳିଛି। କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀମାନେ କେବେ ମଧ୍ୟ କାମ ସମୟରେ ଉପସ୍ଥିତ ରହୁନାହାନ୍ତି। ଦେଖୁଛନ୍ ଏଇଟା ଆମର ଜମି ନେ ତିନି, ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ତ ଗତ ବର୍ଷ ବି ଗୋଟେ ଠିକାଦାର ଦିଆହେଇଥିଲା, ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଲକ୍ଷ ଲକ୍ଷ ଟଙ୍କାର ଗଭର୍ଣ୍ଣମେଣ୍ଟ ଇନେ ଠିକା ଦେଉଛନ୍ ଠିକାଦାର ମନକେ। ତ ଯେନ୍ କାମ କରୁଛନ୍ ମେନ୍ ପ୍ରୋବ୍ଲେମ୍ ଆମକେ ବୁଝିନି ପାରେ, ଆମ କାରଣ କେଟା କି ପାଣି ହେବାକେ ଛୋଟ ଜଷ୍ଟ 4-5 ଅଛେ, ସେମାନେ କାମ କରୁଛନ୍, ଆଗରୁ କାମ ନେଇ କରବା ଆଜ୍ଞା, ବୁଝିଲେ ଡିସେମ୍ବର ଜାନୁଆରୀ ନେଇ କରବାର, ତ ଜାନୁଆରୀ ଫାଷ୍ଟ ନେ କରୁଛନ୍ ସେମାନେ। ଏବେ ଏଇଟା କାମ 10 ତାରିଖ ତକ କାମ ଚାଲିଥିଲା, 12 ତାରିଖ କି 14 ତାରିଖ ନେ ପଡ଼ିଗଲା ନା, ବୁଝିଲେ। ତ ଏପଟେ ଆମେ ସାର୍ ମାନଙ୍କେ ଫୋନ୍ କରୁଛୁ, କିଏ ଫୋନ୍ ବି ରିସ୍ପେକ୍ସନ୍ ନେଇ କରବା। କିମ୍ବା ଚାଷୀମାନେ ଅଭିଯୋଗ କଲେ ମଧ୍ୟ ଠିକାଦାରକୁ ପ୍ରୋତ୍ସାହିତ କରି ଚାଷୀଙ୍କୁ ଉପେକ୍ଷା କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ପାତ୍ରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଳାହାଣ୍ଡିରୁ ଚିତ୍ରସେନ ବାଗ୍ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।